କାଳିଆ ଆଜି ରଥରେ ଆସୁଛି। କିଏ କୋଉଠି ଅଛ? ଏ ଅନ୍ଧୁଣି ମାଟାକୁ ଟିକେ ତା ପାଖକୁ ନେଇ ଦିଅ ରେ। ମା ଆମେ ରଥଯାତ୍ରା ଦେଖି ଯାଉଛୁ, ତୁ ଘରେ ଥା। ପୁଅ ମତେ ବି ଟିକେ ତମ ସହିତ ନେଇଯାଅ ରେ। ମତେ ମୋ କାଳିଆକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ଏ ଅନ୍ଧୁଣୀ ବୁଢୀର ଆଖିକୁ କିଛି ଦୁଶୁନି, ଏ ପୁଣି ରଥଯାତ୍ରା ଦେଖିବାକୁ ଯିବ। ମା ମା ତମେ ରଥଯାତ୍ରା ଦେଖିବାକୁ ଯିବ? ହଁ ପୁଅ, ମୁଁ ତୁମକୁ ରଥଯାତ୍ରା ଦେଖିବାକୁ ନେଇଯିବି। ହେଲେ ପୁଅ ତୋ ନାଁ କଣ? ମୋ ନାଁ କାଳିଆ।